ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ sbhusanvlogର ଆଉ ଗୋଟିଏ ନୂଆ ବ୍ଲଗ୍କେ। ତ ଏବେ ଟାଇମ୍ ହେଇଯାଇଛି 7:30 ଆଉ ମୁଇଁ ଯାଉଛେ ଆଜି ଖରିଆର କାମ କରି। ତ ଏଇ ବ୍ଲଗ୍କେ ଲାଷ୍ଟ ତକ୍ ଦେଖୁଥାନ୍, ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଲା ବୋଲି ଲାଇକ୍ ସେୟାର କମେଣ୍ଟ ଆର୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ତ ମୁଇଁ ଯାଉଛେ ଏବେ ଖରିଆର କାମ କରି, ଆଉ ଇନେ ମୋର ଝୋଲା ଅଛି, ସାଇକେଲ ବି ରେଡ଼ି, ଭାତ ଶାଗ ଏବେ ଖାଇଲି, ବାସି ସାଙ୍ଗେ ପିଆଜ ଗୋଟେ ଖାଇଲି ଆଉ ଯାଉଛେ ଖରିଆର। ତ ଏଇଟା ଆମ ଘରେ, ଆମ ଘରର ରାସ୍ତା ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଏଇଟା ଗୋଟେ କୁଆଁ, ଛୋଟ କୁଆଁ, ଇନେ ଗାଧାଗୁଧି କରୁଛୁ, ଆଉ ଇନେ ଏଇଟା ଆମର ରାସ୍ତା, ଘରୁ ବାହାରିଲେ ଏକା ଏଇ ରାସ୍ତା ପଡ଼ସି ନା। ଏହି ରାସ୍ତା ନାଇଁ ଏଇଟା ମୋତେ ସବୁଦିନ ନା ଯେନା କରିବାକୁ ପଡ଼ସି, ରାତି ବେଳେ ଟିକେ ଅସୁବିଧା ହେଇଯାଏସି, ସେଠି ବି କିଏ କରିବା ଆସିବାକୁ ପଡ଼ସି। ଆଉ ଏଇନେ ଯେହେତୁ ଯାହା ରହିଛି ଯେ ସକାଳୁ ବି ବାହାରିଲି, ପୋଷ ମାନେ ଖୁବ ପଡ଼ିଛି, ଗୁଡ଼ି ଗୁଡ଼ି ଲାଗୁଛି, ପୋଷ ପ୍ୟାନ୍ ମାନେ ଝାର ଝୁରିର। ଏଇଟା ଗୋଟେ ତରଘଡ଼ ଅଛି, ଆଉ ଏଇଟା ଧାନ ରୋପା ହେଲା, ଯେନ୍ଟା ଏବେ ଗୋଟେ ଭିଡ଼ିଓ ବନେଇଥିଲି ଧାନ ରୋପା ହେଇଥିଲା, ତ ବର୍ଷା ନାଇଁ ହେବା ସେଥିର୍ଲାଗି ପୁରା ଫାଟି ଫାଟି ଦେଲା ନା, ପେନାଲ୍ଟି ଦିନ ନି ମାରିଲେ ପୁରା ଧାନ ମରିଯିବା, ତାପି ଧାନ ବଢ଼ିଆ ଅଛି ହେଲେ କାଁ କରିବ, ପେନ୍ ନେଇ ନା ତ ଶୁଖିଯାଇଛି। ତ ଦେଖ ଆପଣମାନେ ଦେଖିକରି ଜାଣିପାରୁଥିବେ କି ମୁଁ କେତେ ଜଙ୍ଗଲ ଭିତରେ ନାଇଁ, କେମିତି ନୁ ଆଣିଛୁ ଗ ଦୁଇଟା କେ ବନେ ଅଛି ନାଟା ଦେଖି କରିଥିବି, ଏଇଟା ହବା ମନେ କରାଇଛି, ବହୁତ ବଢ଼ିଆ ଅଛି। ଆଉ ମୁଁ ଏବେ ପହଞ୍ଚିଗଲି ନା ରୋଡ଼କେ, ଏଇଟା ହେଉଛି ଆମର ଗୋଦାମ ଘର, ଆର ଗୋଦାମ ଘରେ ଅଛି ସାମାନ ପତର ମାନେ, ଆପଣମାନେ ଦେଖିପାରୁଥିବେ ଯେତିକି କେତେ ଅଛି, ଆଉ ସିମେଣ୍ଟ। ତ ମୋର ଝୁଲା ରଖିଥିଲି କି ପାଖେ, ପ୍ୟାଣ୍ଟ ସାର୍ଟ ବି ଅଛି ନେସି, ଆଉ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକରି ଏବେ କର୍ମୁ କାମ, ମୋଟର ଗୋଟେ ପହିଲା ଫିଟିଂ କରିଦେବାର ପଡ଼ବା ପ୍ୟାଣ୍ଟ ଲାଗି, କେଁକାଛି କି ବୋର୍ ଅଛି, ବୋର୍ ନେଇ ଚାଲ୍ବା କାଣ ଅସୁବିଧା ଅଛି ମୋଟର ନେଇ ଯେ, ତ ସେଥିଲାଗି ଟୁଲୁ ପାଇଁ ଚଲାମୁ। ଆଉ ଇନେ ପେନ୍ ଟାଙ୍କି, ଲେଟ୍ରିନ୍ ଟାଙ୍କିରେ ସବୁ ପେନ୍ ଭରା ହେଇଛେ, ସପ୍ଲେ ପେନ୍କେ ଲେଟ୍ରିନ୍ ଟାଙ୍କି, ମଟର୍ ନେଇ ଚାଲିଲେ ବି ଆରାମସେ ଲେଟ୍ରିନ୍ ଟାଙ୍କିର ଟା ଟୁଲୁ ପାଇଁ ଚଢ଼ିକରି କାମ କରାହଉଛେ। ମୋଟା ଝପେଇ ଗଲା ଯେ ପାଣି ଡୁଲି ନ ପଡ଼ିଗଲା ମୋବାଇଲ, ଦିନ ତ ଥିଲା ଗାନା ବାଜୁଥିଲେ କେକା ଶାଗ ଖୋଉଛ ଭାଇ ମାନେ, ଟମାଟୋ କେ ଶାଗ ମୋଟା ଦେଖ୍ସି କେ ଶାଗ ଯେ ମୋଟା ପୋଟଲ ଏ ହୋ, ଖାନା ଖୁଣି ଖାଇ ସାରିଲା ପରେ ଏବେ ଲେଖା ଟିକେ ରେଷ୍ଟ, ତାପରେ 2 ବଜେ ଫେରି କାମ କରମୁ, ଆଉ 5 ବଜେ ହେବ ଆମର ଛୁଟି।
এবে অচু আমি কাম জায়গায় আর বর্ষা হয়েছে বহু তো কাম নে করবা যে অচু খোলে না প্রস্তর করবাটা শুরু প্যান দিয়ে দিতি বানে বহু বর্ষা হচ্ছে কাম করুছিলু আর হয়ে গলা বহুত বর্ষা তো আপন মান দেই পারছিলে ইনা চুমড়ি বনে ঢাকিছু প্লাস্টার করাতে বহুত বর্ষা হয়ে দিচ্ছে তো এবে মুই পৌঁছি যাইছে ঘরকে প্যান মারুছিল আর মুই পলে আসলি ভিজি ভিজি করি তো এই ব্লগ কিনা শেষ করছে আপন মানকে যদি ব্লগটা ভালো লাগলা বলে লাইক শেয়ার কমেন্ট আর মোর চ্যানেলকে সাবস্ক্রাইব করুন।